କରୋନା ଏବଂ ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ହିଁ ଆମକୁ ସୁସ୍ଥ ରଖିପାରିବ ଏବଂ ରୋଗଠାରୁ ଦୂରରେ ରଖିପାରିବ। ସୁଷମ ଖାଦ୍ୟକୁ ଆମ ଜୀବନଚର୍ଯ୍ୟାରେ ବ୍ୟବହାର କରିବା ଦ୍ୱାରା ଆମେ ଆମ ଜୀବନଶୈଳୀକୁ ଉନ୍ନତମାନର କରିପାରିବା। ତେଣୁ ଏପରି ଏକ ମୁହୂର୍ତ୍ତରେ, ଯେଉଁ ସମୟରେ କି ରୋଗ ବ୍ୟାପି ଚାଲିଛି, ଏହି ସମୟରେ କ'ଣ ଖାଇବା ଦ୍ୱାରା ଶରୀର ଏବଂ ମନକୁ ସୁସ୍ଥ ରଖିପାରିବା, ଆସନ୍ତୁ ଜାଣିବା। ପ୍ରଥମତଃ ଆମକୁ ସବୁଜ ପନିପରିବାକୁ ଅଧିକ ମାତ୍ରାରେ ଗ୍ରହଣ କରିବାକୁ ପଡ଼ିବ। ବିନ୍, ଛୁଇଁ, ଶାଗ, କଞ୍ଚା କଦଳୀ ଇତ୍ୟାଦିର ସେବନ କରିବାକୁ ପଡ଼ିବ। ଫଳର ସେବନ ମଧ୍ୟ ଦେହ ପାଇଁ ଅତ୍ୟନ୍ତ ହିତକର। ଫଳରେ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ଥିବା ସହିତ ଜଳର ପରିମାଣ ମଧ୍ୟ ଅଧିକ ଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅନ୍ୟାନ୍ୟ ଆମିଷ ଠାରୁ ଅଣ୍ଡା ଏବଂ ମାଛ ଦେହ ପାଇଁ ଫଳପ୍ରଦ, କାରଣ ଅଣ୍ଡା ଏବଂ ମାଛରେ ଯଥେଷ୍ଟ ପରିମାଣରେ ପୁଷ୍ଟିସାର ଅଥବା ପ୍ରୋଟିନ୍ ଥାଏ। ପାଣିକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ପାଣିକୁ ନିଜ ଜୀବନଶୈଳୀରୁ କେବେ ମଧ୍ୟ ଅଲଗା କରନ୍ତୁ ନାହିଁ। ଗୋଟିଏ ଦିନରେ କମ୍ ସେ କମ୍ 7ରୁ 8 ଲିଟର ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣ ସ୍ୱାସ୍ଥ୍ୟଗତ ସୁଖ ଲାଭ କରିପାରିବେ ଏବଂ ସଦାସର୍ବଦା ଖୁସିରେ ରହିବେ। ବାହାରର ଜଙ୍କ ଫୁଡ଼୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। କେକ୍, ପେଷ୍ଟ୍ରି, ବର୍ଗର୍, ପିଜ୍ଜା ଇତ୍ୟାଦି ନ ଖାଇବା ହିଁ ଦେହ ପାଇଁ ବହୁତ ଭଲ। ପକେଟ୍ ଚିପ୍ସ ଏବଂ ତେଲ ଛଣା ଜିନିଷ ମଧ୍ୟ ଦେହ ପାଇଁ ଠିକ୍ ନୁହଁ। ମାଦକ ଦ୍ରବ୍ୟ ଏବଂ ଧୂମ୍ରପାନ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖନ୍ତୁ। ରୋଷେଇ ଘର ଏବଂ ରୋଷେଇ ସାମଗ୍ରୀକୁ ସଦାବେଳେ ସଫାସୁତୁରା ରଖନ୍ତୁ। ଫଳମୂଳ ଏବଂ ପନିପରିବାକୁ ଧୋଇ ଖାଇବାକୁ ଅନୁରୋଧ, ଯାହାଦ୍ୱାରା ଆପଣ ସବୁବେଳେ ଖୁସିରେ ରହିପାରିବେ। ସବୁଦିନ ସକାଳେ କିଛି ସମୟ ବ୍ୟାୟାମ ଏବଂ ପ୍ରାଣାୟାମ କରନ୍ତୁ ଏବଂ ଶରୀରକୁ ଯଥେଷ୍ଟ ପରିମାଣର ନିଦ୍ରା ଦିଅନ୍ତୁ। ଏହାଦ୍ୱାରା ଆପଣ ନିଜକୁ କରୋନା ଠାରୁ ଦୂରରେ ରଖିପାରିବେ ଏବଂ ଏକ ସୁସ୍ଥ ଜୀବନ ବଞ୍ଚିପାରିବେ। ଧନ୍ୟବାଦ।